ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତର କିଛି ବିଷୟ ଆପଣଙ୍କୁ ମୁଁ ଆଜି କହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗଣେଶାୟ ନମଃ। ବସୁଦେବ ସୁତಂ ଦେବಂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଦର୍ଶକ ବନ୍ଧୁ, ବାଦ ବିବାଦ ପୂର୍ବରୁ ମଧ୍ୟ ଥିଲା, ଏବେ ମଧ୍ୟ ରହିଅଛି। ଭାଇ ଭାଇଙ୍କ ମଧ୍ୟରେ ଏବେ ମଧ୍ୟ ଝଗଡ଼ା ହେଉଛି ଏବଂ ଜମି ପାଇଁ ମଧ୍ୟ ଘରେ ମଧ୍ୟ ବାଦ ବିବାଦ ଲାଗି ରହୁଛି। ମହାଭାରତ ଯେମିତି ଲାଗି ରହିଥିଲା କଳହ, ସେମିତି ଆମର ବର୍ତ୍ତମାନ କଳିଯୁଗରେ ମଧ୍ୟ ସେମିତି ଜମିବାଡ଼ିକୁ ନେଇ ଭାଇ ଭାଇଙ୍କ ମଧ୍ୟରେ କଳହ ଲାଗି ରହିଅଛି। ଆସନ୍ତୁ ଜାଣିବା ସେହି ମହାଭାରତର କିଛି ବିଷୟରେ। ଦର୍ଶକ ବନ୍ଧୁ, ଯେତେବେଳେ ପାଣ୍ଡବମାନେ 12 ବର୍ଷର ବନବାସ ଏବଂ ତା ସହିତ 1 ବର୍ଷର ଅଜ୍ଞାତବାସ ଭୋଗିବା ପରେ ଯେତେବେଳେ ପୂର୍ବ ପ୍ରତିଜ୍ଞା ଅନୁସାରେ ଅର୍ଦ୍ଧେକ ରାଜ୍ୟ ମାଗିଲେ, ସେତେବେଳେ ଦୁର୍ଯ୍ୟୋଧନ ଅଧା ରାଜ୍ୟ ତ ଦୂରରେ ଥାଉ, ବିନା ଯୁଦ୍ଧରେ ସୁଯୋଗ୍ୟ ପରିମାଣର ଭୂମି ଦେବା ପାଇଁ ମଧ୍ୟ ରାଜି ହେଲେ ନାହିଁ ସେହି ସମୟରେ। ତେଣୁ ସେମାନେ ମାତା କୁନ୍ତୀଙ୍କର ଆଦେଶରେ ଯୁଦ୍ଧ କରିବାକୁ ନିର୍ଣ୍ଣୟ କଲେ। ଏହି ପ୍ରକାରରେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ହେବା ନିଶ୍ଚିନ୍ତ ହୋଇଗଲା ଏବଂ ଉଭୟ ପକ୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଲାଗିଲେ। ଧୃତରାଷ୍ଟ୍ରଙ୍କର ପ୍ରତି ମହର୍ଷି ବ୍ୟାସଦେବଙ୍କର ହୃଦୟରେ ଅତ୍ୟଧିକ ସ୍ନେହ ଥିଲା। ସେହି କାରଣରୁ ସେ ଧୃତରାଷ୍ଟ୍ରଙ୍କୁ ପାଖକୁ ଆସି କହିଲେ, ଯୁଦ୍ଧ ହେବା ଓ ସେଥିରେ କ୍ଷତ୍ରିୟମାନଙ୍କର ମହାସଂହାର ହେବା ସୁନିଶ୍ଚିତ। ଏହାକୁ କେହି ହେଲେ ଏଡ଼ି ପାରିବେ ନାହିଁ। ଯଦି ତୁମେ ଯୁଦ୍ଧ ଦେଖିବାକୁ ଚାହୁଁଛ, ତେବେ ମୁଁ ତୁମକୁ ଦିବ୍ୟଚକ୍ଷୁ ଦେଇପାରିବି, ଯଦ୍ୱାରା ତୁମେ ଏଠି ଏଠାରେ ବସି ରହି ଯୁଦ୍ଧର ଭଲ ଭାବେ ଦେଖିପାରିବ। ଏହା ଶୁଣି ଧୃତରାଷ୍ଟ୍ର କହିଲେ, ମୁଁ ଜନ୍ମରୁ ଅନ୍ଧ ଏବଂ ଏବେ ନିଜ କୁଳର ସଂହାର ଦେଖିପାରିବି ନାହିଁ, ପରନ୍ତୁ ଯୁଦ୍ଧ କେଉଁପରି ହେଉଛି ସେସବୁ ସମାଚାର ଅବଶ୍ୟ ଶୁଣିବା ପାଇଁ ଚାହୁଁଛି। ବ୍ୟାସମୁନି କହିଲେ, ମୁଁ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଉଅଛି, ଯାହାଦ୍ୱାରା ସେ ଯୁଦ୍ଧର ସମସ୍ତ ବୃତ୍ତାନ୍ତ, ସମସ୍ତ ଘଟଣା, ସୈନିକମାନଙ୍କର ମନରେ ଜାତ ହେଉଥିବା ସମସ୍ତ କଥାକୁ ଜାଣିପାରିବେ ଏବଂ ଶୁଣିପାରିବେ, ଦେଖିପାରିବେ ଏବଂ ତା ସହିତ ସମସ୍ତ କଥାକୁ ବୁଝିପାରିବେ ଏବଂ ଆପଣଙ୍କୁ ସମସ୍ତ କଥା ଶୁଣାଇ ଦେବେ। ଏହିପରି କହି ବ୍ୟାସମୁନି ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ କଲେ। ଏହାପରେ ନିର୍ଦ୍ଧାରିତ ସମୟ ଅନୁସାରେ କୁରୁକ୍ଷେତ୍ରରେ ଉଭୟ ସେନା ଯୁଦ୍ଧ ନିମିତ୍ତ ପ୍ରସ୍ତୁତ ହେଲେ। ଆସନ୍ତୁ ଜାଣିବା। ବର୍ତ୍ତମାନ ଆମର ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ, ଯଦି ଯୁଦ୍ଧ ପାଇଁ ଉଭୟ ସେନା ପ୍ରସ୍ତୁତ ଥିଲେ, ତେବେ ଏହି ପରିସ୍ଥିତିରେ ଭଗବାନ ଅର୍ଜୁନଙ୍କୁ ଗୀତାର ଉପଦେଶ କାହିଁକି ଦେଲେ? ଶୋକ ଦୂର କରିବା ପାଇଁ ହିଁ ଭଗବାନ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇଥିଲେ। ଅର୍ଜୁନଙ୍କୁ ଶୋକ କେବେ ଏବଂ କାହିଁକି ହେଲା? ଯେତେବେଳେ ଅର୍ଜୁନ ଦୁଇ ସେନା ମଧ୍ୟରେ ନିଜର କୁଟୁମ୍ବମାନଙ୍କୁ ଦେଖିଲେ ଏବଂ ଯୁଦ୍ଧରେ ଉଭୟ ପକ୍ଷ ନିଜର କୁଟୁମ୍ବ ହିଁ ମରିବେ, ଏହା ବୁଝିପାରିଲେ, ସେତେବେଳେ ମମତାବଶତଃ ତାଙ୍କ ମନରେ ଶୋକଜାତ ହେଲା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଅର୍ଜୁନ ଉଭୟ ସେନା ମଧ୍ୟରେ ନିଜର କୁଟୁମ୍ବଙ୍କୁ କାହିଁକି ଦେଖିଥିଲେ? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଉଭୟ ସେନା ମଧ୍ୟରେ ରଥ ଠିଆ କରି ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ତୁମେ ଯୁଦ୍ଧ ଇଚ୍ଛାରେ ଏଠାକି ଆସିଥିବା ଏହି କୌରବ ସେନାଙ୍କୁ ଦେଖ। ଯେତେବେଳେ ଅର୍ଜୁନ ନିଜର କୁଟୁମ୍ବମାନଙ୍କୁ ଦେଖିଥିଲେ। ଭଗବାନ ଉଭୟ ସେନାଙ୍କ ମଧ୍ୟରେ କୁରୁବଂଶୀମାନଙ୍କୁ ଦେଖିବା ପାଇଁ କାହିଁକି କହିଥିଲେ? ଅର୍ଜୁନ ପ୍ରଥମେ ଭଗବାନଙ୍କୁ କହିଥିଲେ, ହେ ଅଚ୍ୟୁତ, ଉଭୟ ସେନାଙ୍କ ମଧ୍ୟରେ ମୋ ରଥକୁ ଠିଆ କରିଦିଅନ୍ତୁ, ଯଦ୍ୱାରା ମୁଁ ଦେଖିପାରିବି ଯେ ମୋ ସଙ୍ଗରେ ଯୁଦ୍ଧ କରିବା ପାଇଁ କେଉଁମାନେ ଯୋଗ୍ୟ ଅଟନ୍ତି। ପ୍ରଶ୍ନ, ଅର୍ଜୁନ ଏହିପରି କାହିଁକି କହିଥିଲେ? ଯେତେବେଳେ ଯୁଦ୍ଧ ପ୍ରସ୍ତୁତିର ବାଜା ବାଜିଲା, ସେତେବେଳେ ଉତ୍ସାହ ସହକାରେ ଅର୍ଜୁନ ଉଭୟ ସେନାଙ୍କ ମଧ୍ୟଭାଗରେ ରଥ ଠିଆ କରିବାକୁ କହିଲେ। ଦର୍ଶକ ବନ୍ଧୁ, ବାଜା କାହିଁକି ବାଜିଲା? ମହାଭାରତରେ ବାଜା ବାଜିଲା କାହିଁକି? କୌରବ ସେନାର ମୁଖ୍ୟ ସେନାପତି ପିତାମହ ଭୀଷ୍ମ ଯେତେବେଳେ ସିଂହ ଗର୍ଜନରେ ଶଙ୍ଖ ବଜାଇଲେ, ସେତେବେଳେ କୌରବ ସେନାଙ୍କ ଅନ୍ୟ ସମସ୍ତ ବାଜା ବାଜି ଉଠିଥିଲା ଏବଂ ପାଣ୍ଡବ ସେନାଙ୍କର ମଧ୍ୟ ବାଜା ବାଜିଲା। ଦର୍ଶକ ବନ୍ଧୁ, ଭୀଷ୍ମ କାହିଁକି ଶଙ୍ଖ ବଜାଇଲେ? ପ୍ରଶ୍ନ, ଦୁର୍ଯ୍ୟୋଧନ ଧନକୁ ଆନନ୍ଦିତ କରିବା ପାଇଁ ପିତାମହ ଭୀଷ୍ମ ଶଙ୍ଖ ବଜାଇଲେ। ଦୁର୍ଯ୍ୟୋଧନ କାହିଁକି ପ୍ରସନ୍ନ ଥିଲେ? ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ଯାଇ କହିଲେ, ହେ ଗୁରୁଦେବ, ଆପଣଙ୍କ ବିପକ୍ଷରେ ପାଣ୍ଡବ ସେନା ଠିଆ ହୋଇଛନ୍ତି। ସେମାନଙ୍କୁ ଦେଖନ୍ତୁ। ଅର୍ଥାତ୍ ଯେଉଁ ପାଣ୍ଡବମାନଙ୍କ ପ୍ରତି ଆପଣ ସ୍ନେହ ପ୍ରେମ ରଖିଛନ୍ତି, ସେମାନେ ଆଜି ଆପଣଙ୍କର ବିରୋଧରେ ଠିଆ ହୋଇଛନ୍ତି। ପାଣ୍ଡବ ସେନାଙ୍କ ବ୍ୟୂହ ରଚନା ମଧ୍ୟ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା କରାଯାଇଅଛି। ସେ ଆପଣଙ୍କୁ ମାରିବା ପାଇଁ ହିଁ ଜାତ ହୋଇଛି। ଏହି ପ୍ରକାର ଦୁର୍ଯ୍ୟୋଧନଙ୍କ କପଟପୂର୍ଣ୍ଣ ରାଜନୀତିରେ ଭରା ହୋଇଥିବା ତୀକ୍ଷ୍ଣ କଥା ଶୁଣି ଦ୍ରୋଣାଚାର୍ଯ୍ୟ ନୀରବ ରହିଲେ, କିଛି କହିଲେ ନାହିଁ। ଏହି ହେତୁ ଦୁର୍ଯ୍ୟୋଧନ ପ୍ରସନ୍ନ ହେଲେ। ଦ୍ରୋଣାଚାର୍ଯ୍ୟ କାହିଁକି ନୀରବ ରହିଲେ? ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଉତ୍ତେଜିତ କରିବା ପାଇଁ ଚତୁରତା ସହିତ ଯେଉଁ କଥା କହିଲେ, ତାହା ଦ୍ରୋଣାଚାର୍ଯ୍ୟଙ୍କୁ ଭଲ ଲାଗିଲା ନାହିଁ। ସେ ଯେତେବେଳେ ଭାବିଲେ, ଯଦି ମୁଁ ଏହି କଥାକୁ ଖଣ୍ଡନ କରିବି, ତେବେ ଯୁଦ୍ଧ ସମୟରେ ଆମ ଭିତରେ ଆଭ୍ୟନ୍ତରୀଣ କଳହ ସୃଷ୍ଟି ହେବ। ମୁଁ ତା' କଥାକୁ ଅନୁମୋଦନ ମଧ୍ୟ କରିପାରିବି ନାହିଁ। କାରଣ ଦୁର୍ଯ୍ୟୋଧନ ଶଠତାପୂର୍ବକ କଥାବାର୍ତ୍ତା କରୁଅଛି। ତାହାର ବଚନରେ ସରଳତା ନାହିଁ। ସେଥିପାଇଁ ଦ୍ରୋଣାଚାର୍ଯ୍ୟ ନୀରବ ରହିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। କାଲି ପୁଣି କିଛି ନୂଆ ନେଇ ଆପଣମାନଙ୍କ ପାଖକୁ ଆସିବି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।